ଅଛି ଯେଉଁ ରୂପ ସତୀ ନିର୍ଘାତେ ସତୀ ନିର୍ଘାତେ ଯେଉଁ ପାପ ସତୀ ନିର୍ଘାତେ ଯେଉଁ ପାପ ପାପ ବଜ୍ର କୀଟ ରୂପେ ମୋ ଦେହ କାଟୁଥିବ କୋପେ ମୋ ଦେହ କାଟୁଥିବ। ନାରାୟଣ ବୃନ୍ଦାବତୀର ସତୀତ୍ୱକୁ ନଷ୍ଟ କରିଦେଲେ ତା ସ୍ୱାମୀ ମଲା। କହିଲା ପ୍ରଭୁ କପଟ କରିକି ମୋ ସତୀତ୍ୱଟାକୁ ନଷ୍ଟ କରିଦେଇ ମୋ ସ୍ୱାମୀଟାକୁ ତୁ ମରେଇ ଦେଲୁ। ତୁ କୋଉ ନାରାୟଣ? ଯୋଉଦିନ ମୁଁ ସ୍ୱାମୀ କି ପାଇବି ସେଇଦିନ ତୁ ସତ୍ୟ ନାରାୟଣ ହବ। ନାରାୟଣ କହିଲେ ବ୍ୟସ୍ତ ନାହିଁ, ଏକାଠି ହବ। ବୃନ୍ଦାବତୀ କଣ ହେଲେ ପରଜନ୍ମରେ? ନା ହେଲା ତୁଳସୀ। ବୃନ୍ଦାବତୀ ତୁଳସୀ କହିଲା ମାଗ ତୁଳସୀ ଦେବୀ ତୁ ତ ଶ୍ରୀକୃଷ୍ଣଙ୍କର ମା ପ୍ରାଣ ବଲ୍ଲଭୀ ମାଗ ତୁଳସୀ ଦେବୀ ବୃନ୍ଦାବତୀ ହେଲା କିଏ? ନା ତୁଳସୀ। ଜଳନ୍ଧର କିଏ ହେଲା? ଅଭିଶାପ ଦେଇଛି ବୃନ୍ଦାବତୀ। ଅତଏବ ବୃନ୍ଦାବତୀ ହେଲେ ତୁଳସୀ। ନାରାୟଣ ଅଭିଶାପ ପାଇକି ବୃନ୍ଦାବତୀଠୁ ଗୋଟେ ପର୍ବତ ହେଲେ ଗୋମ ପର୍ବତ। ଜଳନ୍ଧର ହେଲା ଗୋଟେ ବଜ୍ର କୀଟ, କାଟିଲା ନାରାୟଣ। ଖଣ୍ଡ ଖଣ୍ଡ ହେଇକି ପଥର ଶିଳା ଭାସିଲା, ସହସ୍ର ସମ୍ବତ୍ସର ଶିଳା। ବନ୍ଧୁକି ଜଳରେ ଭେଳା ହବ। ନାରାୟଣଙ୍କର ଅଙ୍ଗ କାଟିଲା କିଏ? ନା ବଜ୍ର କି। ଜିଅନ୍ତା ଶାଳଗ୍ରାମ କୋଉଠି ଥାଏ? ନା ଯୋଉ ଶାଳଗ୍ରାମ ଭିତରେ ବଜ୍ର କୀଟ ଥବ ସେଇ ଶାଳଗ୍ରାମ ପଥରଟା ଆପେ ଆପେ ଗଡିବ ଚାଲିବ। ନାରାୟଣଙ୍କ ଗର୍ଭରେ କଣ ଅଛି? ଶାଳଗ୍ରାମ ନାହିଁ। ନାରାୟଣଙ୍କ ବିକେରେ କଣ ପଡିଛି? କୋଉ ମାଳ ପଡିଛି? କଲା ତୁମ୍ଭଶ୍ରୀ ଭୁଜେ ଦୟଣା ଜଗନ୍ନାଥଙ୍କ ବିକେରେ କଣ ପଡିଛି ଆଜ୍ଞା? ଦୟଣା ମାଳ। କୋଉ ମାଳ? ତୁଳସୀର ମାଳ। ଦେଖିବା ଆପଣ ଗୋଟେ ଦିନ ଗୋଟେ ଘଣ୍ଟା ତୁଳସୀ ମାଳ ଟିକେ ପକେଇବେ ଦେଖିବେ। ସମ୍ଭାଳି ପାରିବାନି ଆମେ, କାରଣ ତୁଳସୀଟା ହଉଛି ବଡ ହଟ୍ ଗରମ, କିନ୍ତୁ ଗରମକୁ ନରମ କରୁଛି କି? ସ୍ୱାମୀ ଜଳନ୍ଧର ଜିଅନ୍ତା ଶାଳଗ୍ରାମ ହେଇକି ଜଗନ୍ନାଥଙ୍କର ବ୍ରହ୍ମ ରୂପେ ଗର୍ଭରେ ରହିଛି। ତାକୁ ଥଣ୍ଡା କରୁଛି କିଏ? ତୁଳସୀ କି ଶାଳଗ୍ରାମ ଥଣ୍ଡା କରୁଛି। ଯାହାକୁ ଅଭିରାମ କହିଲେ ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ। ଶ୍ୟାମ ପ୍ରେମ ବଡ଼ ଶ୍ୟାମ ପ୍ରେମ ରହିଲା ବ୍ରହ୍ମ ହି, ଜଳନ୍ଧର ହେଲା ଶାଳଗ୍ରାମ, ସ୍ତ୍ରୀ ହେଲା ବୃନ୍ଦାବତୀ। ଜଗନ୍ନାଥ ଗର୍ଭ ଭିତରେ ଶାଳଗ୍ରାମ ବୋଲେ ସ୍ୱାମୀ, ଜଗନ୍ନାଥ ବେକରେ ପଇଲା ସ୍ତ୍ରୀ। ସ୍ୱାମୀ ସ୍ତ୍ରୀଙ୍କର ଦୁହେଁ ହୋଇଲା ମିଳନ। ଏକା ଜଗନ୍ନାଥ ସତ୍ୟ ନାରାୟଣ।